ମାରିଛନ୍ତି। କଣ ହେଲା ବାପା? ଏଠି ସମସ୍ତେ ଯୋଉମାନେ ଅଛନ୍ତି ସମସ୍ତେ ଖୁସି ହବାର ଅଭିନୟ କରୁଛନ୍ତି, ସମସ୍ତେ ମୁଖା ପିନ୍ଧୁଛନ୍ତି ମୁଖା, କିନ୍ତୁ ସତଟା ହେଲା କେହି ଖୁସି ନାହାନ୍ତି। ମୁଁ ମାନୁଛି ରୂପମ ବାବୁଙ୍କର ମା ତାଙ୍କର ଜେଜେମା ବହୁତ ଭଲ ଲୋକ, ବହୁତ ଭଲ ଲୋକ, ସେମାନେ ବହୁତ ଭଲ ଲୋକ, କିନ୍ତୁ ସେମାନଙ୍କ ମନ ଭିତରେ ଆମ ପାଇଁ ଭଲ ପାଇବା ନାହିଁ। ଆମକୁ ସେମାନେ ଘୃଣା କରୁଛନ୍ତି, ଘୃଣା। ଚାଲ ଏଠୁ ପଳେଇବା। ତୁ ଯେତେ ଚେଷ୍ଟା କର ଏମାନଙ୍କର ଏଇ ଭାବନାକୁ ବଦଳାଇ ପାରିବୁ ନାହିଁ। ଥରେ ଯଦି କୌଣସି ଲୋକ ଭିତରେ ଏଇ ବିଷ ସୃଷ୍ଟି ହେଇଯାଏ, ଏଇ ଭାବନା ସୃଷ୍ଟି ହେଇଯାଏ, ତାହେଲେ ସବୁ କିଛି ବିପତ୍ତି ହେଇଯାଏ, ଅସୁବିଧା ହେଇଯାଏ। ମୁଁ ଜାଣିଛି ରୂପମ ବାବୁ ବହୁତ ଭଲ ଲୋକ, କିନ୍ତୁ କେତେବେଳେ ଯାଏ ସେ ତୋତେ ସୁରକ୍ଷା ଦେବେ? ତାଙ୍କର ବି ଡାକ୍ତରଖାନା ଅଛି, ତାଙ୍କର ବି କାମ ଅଛି, କିନ୍ତୁ ଯୋଉ ଘରେ ନିଜ ଲୋକକୁ ସୁରକ୍ଷା ଦେବା ପାଇଁ ଅନ୍ୟ ସାହାଯ୍ୟ ନେବାକୁ ପଡେ, ସେଇ ଘର ନୁହେଁ। ଏଇ ଯୋଉ ବିରାଟ ସଙ୍ଗୀତର ଆୟୋଜନ, এই ସବୁ রূপম বাবুଙ୍କର ସୃଜେଇବା, ସବୁ ଅସାମର୍ଥ୍ୟକୁ ଲୁଚେଇବା ବେକାର ଚେଷ୍ଟା, ସବୁ ବେକାର। ମୁଁ ଆଜି ଯାଏ ମଦ ପିଉନଥିଲି। ମୋର ଅତୀତ ଥିଲା, ମୋର ଗୋଟିଏ କଳା ଛାୟା ଥିଲା। ସେଇ କଳା ଛାୟା ମୋର ଭବିଷ୍ୟତ ଆଉ ମୋର ବର୍ତ୍ତମାନ ମଝିରେ ଆସି ଠିଆ ହେଇଛି। ସେଇ ଅତୀତ ମୋର ପିଛା ଛାଡୁନାହିଁ। ସେଇଥିପାଇଁ ମୁଁ ପଦବୀ ଛାଡ଼ି ମୁଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ଯୋଉ ପରିବାରରେ ମୋର ଝିଅ ଯିବ, ତାର ମା ମରିବା ଖବର ଶୁଣି ସାରିଲା ପରେ ତାକୁ ତାର ଜୀବନର ପ୍ରତିବାଦରେ ପ୍ରତିବନ୍ଧକ ଥିବ, ପ୍ରତିବାଦ ଥିବ। ତାକୁ କଣ୍ଟା ଭିତର ଦେଇ ଚାଲିବାକୁ ହବ, ତାକୁ ନିରା ଭିତର ଦେଇ ଚାଲିବାକୁ ହବ। ମୁଁ ଜାଣିଛି ତାରି ତୁ ରୂପମ ବାବୁକୁ ବହୁତ ଭଲ ପାଉ, କିନ୍ତୁ କେତେ ସମୟ ତୁ ସେମାନଙ୍କ ବିନା ବଞ୍ଚି ପାରିବୁ ନାହିଁ। ମୁଁ ଜାଣି କେମିତି ମୋ ଝିଅକୁ ନିଆଁ ଭିତରେ ଉଠେଇ ମତେ କ୍ଷମା କରିବୁ ତାରି। ମୁଁ ଆଜି ମଦ ପିଇଛି ମଦ ପିଇଲେ ମଣିଷ ନିଜକୁ ବୋକା ବନାଏ, ଆଉ ସିଏ ବୁଝିଦିଏ ସିଏ ଜଣେ ସମ୍ରାଟ, ମୁଁ ଜଣେ ସମ୍ରାଟ, ଆଉ ସବୁ ମୋର ପ୍ରଜା। ଏ ରୂପମ ମୁଁ ନିଜକୁ ବୁଝିଦିଏ। ଦୁନିଆ ଶିଖେଇ ଥିଲା ପର କେବେ ହେବ ନାହିଁ ଆପଣା, ତଥାପି ଦେଲୁ ରେ କିଆ ପର ପାଇଁ ରବ ତୋର ପାଉଣା। ସମସ୍ତେ ଛୋଟ